ତ ଜୟ ଜଗନ୍ନାଥ ସାଙ୍ଗମାନେ। ଦୈନନ୍ଦିନ ଜୀବନକୁ ସୁନ୍ଦର, ସୁଖମୟ ଓ ସରସ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ଅତ୍ୟନ୍ତ ଆବଶ୍ୟକ। ତ ଆମେ ସମସ୍ତେ ଠାକୁରଙ୍କ ପୂଜା କରିଥାଉ ଓ ପୂଜାରେ ଅନେକ କିଛି ଠାକୁରଙ୍କୁ ଅର୍ପଣ କରିଥାଉ। ହେଲେ ଆପଣ କ'ଣ ଜାଣନ୍ତି, ଶାସ୍ତ୍ର ଅନୁଯାୟୀ ପୂଜାରେ କିଛି ବିଧି ଅଛି? ତ ସେଇ ବିଷୟରେ ଆଜି ଜାଣିବା। ତ ଆଜି ଭିଡ଼ିଓଟି ସେଇ ଉପରେ ରହିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ଆପଣଙ୍କ ସୁନ୍ଦର କମେଣ୍ଟଟିଏ କରିନେବେ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଗଣେଶଙ୍କୁ ପୂଜା କରୁଛନ୍ତି, ତେବେ ଗଣେଶଙ୍କୁ ତୁଳସୀ ଦିଅନ୍ତୁ ନାହିଁ। ଏହାଦ୍ୱାରା ଗଣେଶ ଅସନ୍ତୁଷ୍ଟ ହୁଅନ୍ତି। ସେମିତି ଘରେ ଦୁଇରୁ ଅଧିକ ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଏହା ଶୁଭଙ୍କର ନୁହଁ। କୌଣସି ଦେବୀ ବା ମାଆଙ୍କୁ ପୂଜା କଲା ସମୟରେ ଦୁବ ଦିଅନ୍ତୁ ନାହିଁ। ତ ଏହିଠାରେ ମୁଁ କହି ରଖେ, ଦୁବ ଗଣେଶ ପ୍ରଭୁଙ୍କର ଅତି ପ୍ରିୟ ଅଟେ। ତ ଗଣେଶଙ୍କୁ ଆପଣ ପୂଜା କଲାବେଳେ ଦୁବ ଦେଇପାରିବେ। ତ ଘରେ ଯଦି ଆପଣ ଶଙ୍ଖ ରଖୁଛନ୍ତି, ତାହେଲେ ଏକ ପ୍ରକାର ଦିଶୁଥିବା ଶଙ୍ଖ ଦୁଇଟି ରଖନ୍ତୁ ନାହିଁ। ଶଙ୍ଖକୁ ତଳେ ନ ରଖି କୌଣସି ଏକ ଜାଗା ଉପରେ ରଖନ୍ତୁ। ତ ଏହା ଅତ୍ୟନ୍ତ ଶୁଭକର ଅଟେ। ସେମିତି ଭଗବାନ ବିଷ୍ଣୁଙ୍କୁ ପୂଜା କଲାବେଳେ ଚନ୍ଦନ ଉପରେ ଚାଉଳ ଦିଅନ୍ତୁ ନାହିଁ। ଏହା ନିୟମ ବର୍ଜିତ ଅଟେ। ଘରେ ଯଦି ଶିବଲିଙ୍ଗ ପୂଜା କରୁଛନ୍ତି, ତେବେ ନିଜର ଆଙ୍ଗୁଠିରୁ ଅଧିକ ଉଚ୍ଚତାର ଶିବଲିଙ୍ଗକୁ ପୂଜା କରନ୍ତୁ ନାହିଁ। କାରଣ ଏକ ଆଙ୍ଗୁଳିଠୁ ଅଧିକ ଲିଙ୍ଗ ପୂଜାରେ ଅନେକ ବିଧି ରହିଥାଏ। ନାରୀ ମଧ୍ୟ ଅଧିକାଂଶ ସମୟରେ ଏହାକୁ ପୂଜା କରିବା ବର୍ଜିତ ଅଟେ। ତେଣୁ ଏକ ଆଙ୍ଗୁଳିଠୁ କମ୍ ଉଚ୍ଚତାର ଶିବଲିଙ୍ଗକୁ ପୂଜା କରନ୍ତୁ। ସେମିତି ଘରେ ମୂର୍ତ୍ତି ରଖି ପୂଜା କରୁଥିଲେ ଭଙ୍ଗା ମୂର୍ତ୍ତି ପୂଜା କରନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭପ୍ରଦ। ଛୋଟ ଖଣ୍ଡେ ଭଙ୍ଗା ହୋଇଥିଲେ ମଧ୍ୟ ଏହାକୁ ପୂଜାରେ ରଖନ୍ତୁ ନାହିଁ। ସେମିତି ଆଉ ଏକ ନିୟମ ହେଉଛି, ରବିବାର ଦିନ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିବା ବର୍ଜିତ ଅଟେ। ତା ସହିତ ଯଦି ଆପଣ ତୁଳସୀ ପତ୍ରକୁ ପ୍ରସାଦ ରୂପରେ ପାଉଛନ୍ତି, ତେବେ ଏହାକୁ ଚୋବାଇ ଖାଆନ୍ତୁ ନାହିଁ। ସେମିତି ସଧବା ସ୍ତ୍ରୀ ଲୋକ ପୂଜା କଲା ସମୟରେ ଚନ୍ଦନର ତିଳକ, କେବଳ ଚନ୍ଦନର ତିଳକ ଲଗାଇବା ଅନୁଚିତ। ଦେବଦେବ ମହାଦେବଙ୍କୁ ପୂଜା କଲା ସମୟରେ କୁମକୁମ ଦେବେ ନାହିଁ। ସେହିଠାରେ ଲିଙ୍ଗ ପୂଜା ବେଳେ ଆପଣ କୁମକୁମ ଦେଇପାରିବେ ଓ ଅର୍ଦ୍ଧନାରୀଶ୍ୱରରେ ମଧ୍ୟ ଆପଣ କୁମକୁମ ଦେଇପାରିବେ। କୁମକୁମ ଅର୍ଥାତ ସିନ୍ଦୁର ଆପଣ ଏଇ ଏଇ ଜାଗାରେ ଦେଇପାରିବେ। କିନ୍ତୁ ଯଦି ଆପଣ କେବଳ ମହାଦେବଙ୍କୁ ପୂଜା କରୁଛନ୍ତି, ତେବେ ଦେଇପାରିବେ ନାହିଁ। ଏହା ବର୍ଜିତ ଅଟେ। ମନ୍ଦିରକୁ ଅନେକ ସମୟରେ ଆମେ ଦୀପ ନେଇ ଯାଇଥାଉ ଏବଂ ଅଲଗା ଲୋକର ଦୀପରେ ନିଜ ଦୀପକୁ ପ୍ରଜ୍ୱଳିତ କରିଥାଉ। ଏହା ଠିକ୍ ନୁହେଁ। ଅଲଗା ଦୀପର ଲୋକରେ ନିଜ ଦୀପର ଜ୍ୟୋତିକୁ ପ୍ରଜ୍ୱଳନ କରିବା ନିୟମ ବିରୁଦ୍ଧ। ତେଣୁ ନିଜ ସାଥିରେ ଦିଆସିଲି ନେଇଯିବା ଆବଶ୍ୟକ। ସେମିତି ମନ୍ଦିରର ପ୍ରବେଶ ସମୟରେ ଆପଣ ଘଣ୍ଟି ବଜାଇବା ଉଚିତ। ହେଲେ ଫେରିଲା ବେଳେ ଘଣ୍ଟି ବାଡ଼େଇ ମନ୍ଦିରରୁ ଫେରିବା ଉଚିତ ନୁହଁ। ଏହା ମଧ୍ୟ ନିୟମ ବିରୁଦ୍ଧ ଅଟେ। ତ ଆଜିର ଭିଡ଼ିଓରେ ଯେଉଁ ନିୟମ ଗୁଡ଼ିକ ଆପଣଙ୍କୁ କହିଲି, ଆପଣ ପୂଜା କଲାବେଳେ କିମ୍ବା ମନ୍ଦିର ଯିବା ବେଳେ ମାନିବା ଆବଶ୍ୟକ। ଯେତିକି ସମ୍ଭବ ଆମେ ମାନିପାରିବା ଚାହିଁଲେ, ତ ଆମ ଉପରେ ଏହା ନିର୍ଭର ଅଟେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।